ସିମୁଳିଆ ବ୍ଲକରେ ଅର୍ପଣ ରଥ ଓ ପୁରୀ ବୁଲିବାକୁ ନେଇ ହିସାବ ମାଗିଲେ ଜନପ୍ରତିନିଧି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ସରକାର ତରଫରୁ ହୋଇଯାଇଥିବା ପରିକ୍ରମା ରଥ ଓ ପୁରୀ ବୁଲିବାକୁ ଯାଇଥିବା ସରକାରରୁ ଆସିଥିବା ଟଙ୍କା ସିମୁଳିଆ ବ୍ଲକର ଦାୟିତ୍ୱରେ ଥିବା ବିଡ଼ିଓ ଓ ଅନ୍ୟାନ୍ୟ ଆଦିବାସୀମାନେ 22 ଗୋଟି ପଞ୍ଚାୟତରେ ଥିବା ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଓ ବ୍ଲକ ଅଧ୍ୟକ୍ଷଙ୍କୁ ଜଗନ୍ନାଥ ରଥ ପରିକ୍ରମା ଲୋକଙ୍କୁ ପୁରୀ ବୁଲିବାରେ କୌଣସି ତଥ୍ୟ ଲିଖିତ ବା ମୌଖିକ ଚେୟାରମ୍ୟାନ ସହିତ 22 ସରପଞ୍ଚ ସମିତି ସଭ୍ୟ ଓ ସଭ୍ୟମାନଙ୍କୁ ଜଣାଇ ନଥିବାରୁ ଚେୟାରମ୍ୟାନ ବାବାଜୀ ଚରଣ ମଲ୍ଲିକ, ସରପଞ୍ଚ ଲକ୍ଷ୍ମୀଧର ବଳ ଓ ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ, ଉତ୍ତମ କୁମାର ମହାନ୍ତି, ଭାଇସ୍ ଚେୟାରମ୍ୟାନ ପ୍ରତିନିଧି ସୂର୍ଯ୍ୟକାନ୍ତ ମହାପାତ୍ର, 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରାମଚନ୍ଦ୍ର ସାହୁ, MP ପ୍ରତିନିଧି ରଞ୍ଜନ କୁମାର ବେହେରାଙ୍କ ସହିତ ବହୁ ଲୋକପ୍ରତିନିଧି ଉପସ୍ଥିତ ରହି ସିମୁଳିଆ ବ୍ଲକରେ GPOଙ୍କୁ ରଥ ପରିକ୍ରମା ବାବଦକୁ କେତେ ଟଙ୍କା ଓ ଲୋକଙ୍କୁ ପୁରୀ ବୁଲିବାରେ କେତେ ଟଙ୍କା ସରକାର ଦେଇଛନ୍ତି, କେତେ ଟଙ୍କା ଖର୍ଚ୍ଚ ହୋଇଛି ଆମକୁ ଜଣାନ୍ତୁ କହିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତି ଚାଲିଥିଲା ବେଳେ ଖବର ପାଇ ସିମୁଳିଆ ତହସିଲଦାର ସିମୁଳିଆ ପୁଲିସକୁ ନେଇ ଉଭୟମାନଙ୍କୁ ନେଇ ବ୍ଲକରେ ଥିବା ସଭାଗୃହରେ ଆଲୋଚନା କରିଥିଲେ। ପରେ ତହସିଲଦାର ସୁନୀଲ କୁମାର ଟୁଡୁ ସାବ୍ୟସ୍ତ କଲେ ଯେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟ ଜନହିତକର ହୋଇଥିବାରୁ ପ୍ରତି କାର୍ଯ୍ୟକୁ ଜନପ୍ରତିନିଧିମାନଙ୍କୁ ଚିଠି ମାଧ୍ୟମରେ ବ୍ଲକ ଅଧିକାରୀ ପ୍ରତ୍ୟେକ ଚେୟାରମ୍ୟାନ ଠାରୁ ସରପଞ୍ଚ ଓ ସମିତି ମେମ୍ବରମାନଙ୍କୁ ଜଣାଇବେ ବୋଲି ତହସିଲଦାର ଓ ଇନଚାର୍ଜ BDO ସୁନୀଲ କୁମାର ଟୁଡୁ ସମସ୍ତ ଉପସ୍ଥିତିରେ କହିଛନ୍ତି। ଗତକାଲି ଯେଉଁ ଆମର ପୁରୀ ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଯେଉଁ ଜଗନ୍ନାଥ ଦେବତୀମାନଙ୍କୁ ପଠାଯାଇଥିଲା, ଆମେ ଯେହେତୁ PRI ମେମ୍ବର ଅଛୁ ଯେ ଆମ ପଞ୍ଚାୟତରୁ କିଏ ଗଲା ଆମେ ଜାଣିବାକୁ ପାଇଲୁ ନାହିଁ। ଏ ବିଷୟରେ ମଧ୍ୟ ଯେ କୌଣସି ସରକାରୀ ଚିଠି ୱାର୍କଆଉଟ୍ ହୋଇନାହିଁ, ଯେ ଆମର ବ୍ଲକରେ ଗୋଟେ PRI ମେମ୍ବର ଗ୍ରୁପ ଅଫିସିଆଲ ଗ୍ରୁପ କରାହେଇଛି, ଯେତେବେଳେ ଚିଠିଟା ଆସେ ଆମ ଚିଠିଟା ଗୋଟେ ସେୟାର କରା, କିନ୍ତୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଦେଖି ଯିବା ପାଇଁ ଯେଉଁ ଡିଭୋଟି ସିଲେକ୍ସନ କରାହେବ, କେମିତି ଯିବେ କ'ଣ କରିବେ, ସେ ବିଷୟରେ କୌଣସି ଚିଠି ହୋଇନାହିଁ। ଆମେ ମଧ୍ୟ ଆମର PO ମାନଙ୍କୁ ପଚାରିଛୁ, ସିଏ ବି କହିଲେ ଆମେ ଜାଣିନାହୁଁ ସେ ସିଆଡ଼ୁ ସିଲେକ୍ସନ ହେଉଛି, ତେଣୁ କିଏ କରିଛି ନା GPO କରିଛନ୍ତି, GPOଙ୍କୁ ପଚରା ହେଲା, ସିଏ କହିଲେ ମୁଁ ଜାଣିନି। ତଥାପି ଯେଉଁମାନେ କାଲି ଯାଇଥିଲେ ସେମାନଙ୍କର କିଛି ଅସୁବିଧା ହେଇଛି, ଆଉ ଯେଉଁଟାକି ଆମେ ସେ ବିଷୟରେ ଯେ କେତେଜଣ ଆମେ 7-10-12 ଜଣ PRI ମେମ୍ବର ଯେ ଆମେ ଟିକେ GPOଙ୍କ ପାଖକୁ ଯାଇଥିଲୁ ପଚାରିବା ପାଇଁ, ଯେ GPOଙ୍କୁ ପଚାରିଲୁ ଆଜ୍ଞା ଯେଉଁ ଯାଇଥିଲେ ତାଙ୍କର ସରକାରଙ୍କର କ'ଣ ନିୟମ ଅଛି, ତାଙ୍କ ପାଇଁ କ'ଣ ଖର୍ଚ୍ଚ ବ୍ୟବସ୍ଥା କରାହେଇଛି, ଆଉ ସେମାନେ କେମିତି ଯିବେ କେମିତି ଆସିବେ ଜାଣିବାକୁ ପାଇଲୁ। ତଥାପି ନା ମୁଁ ସେ ବିଷୟରେ କିଛି କହିପାରିବି, ଏବଂ ତାଙ୍କ କଥାଟା ଏମିତି ଥିଲା ଯେ ଗୋଟେ ଉତ୍ତେଜନାପୂର୍ବକ କଥା, ଯେଉଁଟାକି ଯେ ଆମେ କହିଲୁ ଆପଣ ଜାଣିନାହାନ୍ତି କ'ଣ, ଆପଣ ଯାଇଥିଲେ ଆପଣ ହେଉଛି ଲୋକ ପଠାଇଥିଲେ ଯେଉଁ ଏମାନେ କହୁଛନ୍ତି PO ମାନେ କହୁଛନ୍ତି। ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟ, 40 ନମ୍ବର ଜୋନ୍। ସାର୍ କ'ଣ ହେଇଥିଲା ଆଜି ବ୍ଲକରେ ଟିକେ କହିଲେ? ଭାଇ ମୁଁ ଟିକେ ଲେଟ୍ ହେବାରେ ପହଞ୍ଚିଲି ଚେୟାରମ୍ୟାନଙ୍କ ଅଫିସରେ, ମୁଁ ପହଞ୍ଚିଲା ପରେ ଆମର କିଛି PS ମେମ୍ବର ଆଉ ସରପଞ୍ଚ ମିଶିକି ଚେୟାରମ୍ୟାନ ସହିତ ସେଇ ଯେଉଁ ପୁରୀ ଗଲା ସବୁ ଗାଡ଼ି ପରିକ୍ରମା ପ୍ରକଳ୍ପ ଏପୁରୁ ପାଇଁ ସେହି ପରିପ୍ରେକ୍ଷୀରେ କ'ଣ ଆଲୋଚନା କରିଥିଲେ, କରିକି ମୋତେ କହିଲେ ଯେ ଆମେ ଯିବା, କ'ଣ ଖର୍ଚ୍ଚ ଆସିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଇଲେକ୍ଟ୍ରୋନିକ୍ କେତେ ଖର୍ଚ୍ଚ ହେଲା ବସ୍ ପିଛା, କିଏ ସେ ଦାୟିତ୍ୱ ନେଲେ, ଏହି ବିଷୟରେ ଆମେ GPOଙ୍କୁ ଯିବା ପଚାରିବା। ସେଠୁ ସମସ୍ତେ ଆସିଲୁ, GPOଙ୍କୁ ପଚାରିଲୁ, GPO ପ୍ରଥମେ ମନା କରିଦେଲେ ମୁଁ କିଛି ଜାଣିନି, ତୁମେ ନୋଡ଼ାଲ ଅଫିସର ଏଇଙ୍କୁ ପଚାର, ନହେଲେ BDOଙ୍କୁ ପଚାର, ଅଥରିଟିଙ୍କୁ ପଚାର। ମୁଁ କହିଲି ଆପଣଙ୍କ ଦାୟିତ୍ୱରେ ଥିଲୁ, ସେଠୁ ଯାହା ହଉ ଫୋନ୍ ଲଗାଗଲା BDOଙ୍କ ପାଖକୁ, BDO କହିଲେ ଯେ ହଁ ଦାୟିତ୍ୱରେ ଥିଲେ GPO ଏବଂ ଇଏ WE ଥିଲେ ଦାୟିତ୍ୱର, ସେମାନେ ସବୁ ଜାଣନ୍ତି, ମୁଁ ସେ ବିଷୟରେ କିଛି ଜାଣିନାହିଁ। ତେଣୁ ଯେଉଁ ସର୍କୁଲାର ଆସିଲା ଭାଇ ଆମେ କିଛି ଜାଣିତେ ପାରିଲୁ, PRI ମେମ୍ବର ସବୁ ଆମର 22ଟା ପଞ୍ଚାୟତରୁ କୌଣସି PS ମେମ୍ବର ଜାଣିନାହାନ୍ତି କି ଜିଲ୍ଲା ପରିଷଦଙ୍କୁ ଜଣା ହେଉନି, ଏଇଟା ଗୋଟେ ମନମୁଖୀ ଭାବରେ ଚାଲୁଛି ଯେ କୌଣସି ଚିଠିପତ୍ର ଯାହା ଗଭର୍ଣ୍ଣମେଣ୍ଟର ସର୍କୁଲାର ଯାହା ନୀତି ନିୟମ ଆସିଲା ନାହିଁ, DBT କିଏ କେଉଁ DBT ଯିବେ କିଛି ନାହିଁ, ଗାଇଡ଼ଲାଇନ୍ ତା'ର କିଛି ନାହିଁ କି ଆମେ କିଛି ଜାଣିତେ ପାରୁନୁ, ଚିଠି ଆମକୁ ମେମୋ ବି ହେଇନାହିଁ, ଚିଠି ଆମକୁ ଦେଇନାହାନ୍ତି, PRI ମେମ୍ବରକୁ ଜଣାଇନାହାନ୍ତି। ତେଣୁ ଏ ବିଷୟରେ ପଚରା ହେଲେ ସିଏ ଯେତେବେଳେ ଟିକେ ଇରିଟେଟ୍ ହେଇ କଥାବାର୍ତ୍ତା କଲେ, ସେଇଠୁ BDOଙ୍କୁ ଫୋନ୍ କରାଗଲା, BDO ଆସିକି ଲାଷ୍ଟରେ ପହଞ୍ଚିଲା, ପହଞ୍ଚିଲା ପରେ ଆମେ ବ୍ଲକର ସଭାଗୃହରେ ବସିଲୁ, ସେ ବିଷୟରେ ଆସିଲୁ, BDO ବି ଯେ ତହସିଲଦାର ଚାର୍ଜରେ ଅଛନ୍ତି ସିଏ ବି ଟିକେ ଇରିଟେଟ୍ ହେଇଗଲେ, ଯେ କହିଲେ GPOଙ୍କୁ ଆପଣମାନେ ଇଏ କରୁଛନ୍ତି, ଟର୍ଚର୍ କରୁଛନ୍ତି, ଏସବୁ କରୁଛନ୍ତି, ଏଗୁଡ଼ା ସବୁ ଭଲ ନୁହେଁ,
ତେଣୁ ଏହି ପରିପ୍ରେକ୍ଷୀରେ ତା ବିଡ଼ିଓଙ୍କ ସହିତ ଆମର ବହୁତ ଯୁକ୍ତତର୍କ ହେଲା ଯେ ତାହେଲେ ବ୍ଲକ୍ ଚାଲିବ କେମିତି, ଯଦି ଆମେ ଅଫିସର ପେରେ ମେମ୍ବର ଭାବରେ ଆମେ ଅଫିସରଙ୍କୁ ପଚାରି ପାରିବୁ ନାହିଁ, ପଚାରିଲେ ଦୋଷ ହେବ କି? ଯେହେତୁ ଗତ ଭିଡ଼ିଓ ସୁଇସାଇଡ୍ କରିଛନ୍ତି, ଆପଣମାନେ କହିବେ ଆମକୁ ଧମକେଇବେ ଯେ ଆମେ ଯାହା ହେବ ସେଥିପାଇଁ ଆପଣମାନେ ଦାୟୀ ରହିବେ। ତେଣୁ ଆମର 100 ପିଏସ୍ ମେମ୍ବର 7 ପିଏସ୍ ମେମ୍ବର ଥିଲା, ତା ଭିତରେ 100 ପିଏସ୍ ମେମ୍ବର କହିଲେ ତାହେଲେ ଆମେ ଭାଇ ଆମକୁ ଯେଉଁ ଟର୍ଚର୍ କରାହେଉଛି ଆମେ ଜାଣିପାରୁନୁ, ଲୋକ ପ୍ରତିନିଧି ଆମେ, ଲୋକ ଆମକୁ ପଚାରୁଛନ୍ତି, ଲୋକଙ୍କୁ କିଛି ଆମେ ଦେଇପାରୁନୁ ସନ୍ତୋଷଜନକ ଉତ୍ତର, ଆମେ ସବୁ ଆମ ଆଜ୍ଞା ଶୁଣୁଛୁ, ତେଣୁକରି ଆମେ ଏଇଠି ଦେଉଛୁ ସୁଇସାଇଡ୍ କରୁଛୁ, ଫ୍ୟାନ୍ଲ ଦେଉଛୁ, ଫାଶୀ ଦେଉଛୁ, ଆପଣ ଦାୟୀ ରହିବେ, କିଏ କୁହନ୍ତୁ କିଏ ଦାୟୀ ରହିବେ? ତେଣୁ ସେ ଯେତେବେଳେ ତହସିଲଦାର କରି ସେଇଠୁ ତହସିଲଦାରଙ୍କର ଚଟକ ଭାଙ୍ଗିଗଲା। ସେଇଠୁ ସିଏ ତହସିଲଦାର ଏମିତି ରାଗରେ ସେ କହିଲେ, ଲାଷ୍ଟରେ ମାନିଲେ ଯେ ସେ ଗୋଟେ ଇସ୍ୟୁ ଉପରେ କ'ଣ ଟିକେ ଇରିଟେଟ୍ ଥିଲେ, ଆଉ ସେଠୁ ଆସିକି ଏଠି ଯେତେବେଳେ ପହଞ୍ଚିଲେ ତାଙ୍କୁ ସେଭଳିଆ ଟିକେ କନ୍ଭିନ୍ସ କରାହେଇଛି, ବୁଝି ଥାନା ଷ୍ଟାଫ୍ ଧରିକି ଆସିଛନ୍ତି, ସେମିତି କିଛି ଏଠି ଗଣ୍ଡଗୋଳ ନାହିଁ, ଖାଲି କଥା କଥାରେ ଚାଲିଛି, କିନ୍ତୁ ଦେଖିବାକୁ ସେ ଧରିକି ପଳେଇ ଆସିଲେ ସେଭଳିଆ ମିସ୍ଗାଇଡ୍ କରାହେଇଛି। ତାଙ୍କୁ ଅଭିଯୋଗ ଥିଲା କି ଆପଣଙ୍କର ଲୋକପ୍ରତିନିଧିମାନଙ୍କୁ ଉପେକ୍ଷିତ କରାଯାଉଛି ବୋଲି? ହଁ, ଅଭିଯୋଗ ତ ସେଇ ଗୋଟେ ଜିନିଷ, ତ ବାରମ୍ବାର ଆମର ତ ପଞ୍ଚାୟତ ସମିତି ମିଟିଂରେ ବି ସେଇଟା ଚିଠି ଗୋଟେ ଆମର ପେୟାର ମେମ୍ବର ମାନେ ପାଉନାହାନ୍ତି। ଏହା କହିବାରୁ ପରେ ସମସ୍ତ ଲୋକ ପ୍ରତିନିଧି ଉଠିଥିଲେ।